ब्रेक परे ओडिशा प्राइम बुलेटिन को पुणी थे स्वागत। कलाहांडी जिला केसिंगा ब्लॉक 12 किलोमीटर दूरतरे थिवा सरकारी होमियोपैथिक चिकित्सालय रे डाक्तर अच्छे सत हेले मनो इच्छा चले सप्ताह को गोटे दिन तो केउ सप्ताह रे दुई दिन आउ केबे 15 दिन मध्य आसंती नाही डाक्टर। अन्य पक्षरे डेढ़ वर्ष हेला ए चिकित्सालय रे औषध नथिला। गत दुई मास तले किछि औषध आसीछि एवं आउ किछि औषध एजे आसी पारे नाही जहाँ फल समस्त औषध मिलु नथिबा बेले डाक्तर को अनुपस्थित रे नै रोगी माने नाही नथिबा असुविधा रो सम्मुखीन होउछन्ती। ଆମର ମତାମତ କାଣା ଆଜ୍ଞା, ଆମେ ଯେତେବେଳେ ଆସମୁ ହସ୍ପିଟାଲ ବୋଲିକରି ସେତେବେଳେ ସଦାବେଳେ ଗେଟ୍ ବନ୍ଦ, ନା ଡକ୍ଟର ଅଛେ ନା ଫାର୍ମାସି ଅଛେ, ଫାର୍ମାସିଷ୍ଟ ବି ନାହିଁ ଡକ୍ଟର ବି ନାହିଁ। ଯେନ୍ ଡକ୍ଟର ଗୋଟେ ଅଛେ ଲେଡ଼ିଜ ଗୋଟେ ତାକେ ଟାଟିକୁନାରେ ଦେଇଛନ୍ ଡିପ୍ୟୁଟେସନ ବୋଲିକରି, ସେ ଟାଟିକୁନାରୁ ଇନକେ ଆଇବାର ଲାଗି ଦୁଇ ଦିନ ଲାଗୁଛି, ବୋଲେ ସେ ଯେନ୍ ଟାଇମ୍ରେ ଆଇଲେ ସେ ଟାଇମ୍ରେ ଆମେ ଆସି ନେଇପାରୁ। ତ ହସ୍ପିଟାଲର ନିୟମ ହେଲା ଆଜ୍ଞା, ଟାଇମ୍ରେ ଖୋଲିଲେ ସିନା ଆମର ଯେନ୍ ପାଶ୍ୱର ଅଞ୍ଚଳ ଲୋକ ଅଛନ୍ ସେମାନେ ଆସିକରି ଔଷଧ ଟିକେ ନେଇକରି ମାନେ ବେମାରଟା ଠିକ୍ କରିପାରିବେ। ଯଦି ଇ ଭଳିଆ ଯଦି ସରକାର କରବା ବୋଲେ ହସ୍ପିଟାଲ ଥେଇକରି ନେଇ ଥେଇକରି ଲାଭ କାଣ୍ଟା ଅଛି ହସ୍ପିଟାଲ ଯେ ଆଜ୍ଞା। ଆର ଅସୁବିଧା ଯେନ୍ ପଡ଼ୁଛେ, ବର୍ଷା ହେଲେ ଛୁଆ ପୁଆ ଧରିକି ଆସିଲେ ଗାଡ଼ି ଦିନେ ବନ୍ଦ ଚାଲିଲା ଦିନେ ବନ୍ଦ ହେଉଛେ, ଆର କେନ୍ତା ଆମେ ଚଲିପାରମୁ? ଇନେ ଆର ଔଷଧ ନେଇ ହେଉଛେ, ଔଷଧ ବି କାମ ନେଇ ଦେଉଛେ। ଡକ୍ଟର ଡକ୍ଟର ତ ରହିବାର ନାହିଁ, କିଛି ନାଇଁ ହେବାର ବି ନାହିଁ, ଗୋଟେ ରଖିଥାଏ ସେ ବିଜୁଳି କାଣ ଜାଣବାର ଜାଣୁଛେ କି ନାଇଁ ଜାଣିଛେ ଯେ ଆମେ ଜାଣବାର ନାହିଁ, ଡକ୍ଟର ତ ଆସବାର ନାହିଁ, କିଛି ନାହିଁ। ଡାକ୍ତରଖାନା ଆସୁଛୁ, ଡାକ୍ତର ନେଇ ନା ଆର କି ମେଡ଼ିସିନ ବି କିଛି ନେଇ ନା, ଆର ଆମେ ଆସୁଛୁ ଆର ଚାଲି ଚାଲି ଆସୁଛୁ, ଚାଲି ଚାଲି ପଳାଉଛୁ। କେନ୍ଦିନେ ଜ୍ୱର ମୁଡ଼ୁଛେ, କେନ୍ଦିନେ ଝାଡ଼ା ଝୁଡ଼ି ହେଉଛୁ, ତ ଅସୁବିଧା ହେଇଯାଉଛେ, ଆମେ କିଛି ନା ଯାଇ ନେଇ ପାରୁଛୁ। ଆନନ୍ଦପୁର ଉପଖଣ୍ଡରେ ସର୍ବପୁରାତନ ଶିକ୍ଷାନୁଷ୍ଠାନ ବଳଭଦ୍ର ନାରାୟଣଙ୍କର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ସଂସ୍କୃତ ଶିକ୍ଷକ, କ୍ଲର୍କ ଓ ପିଅନ ପଦବୀ ଦୀର୍ଘ ଦିନ ହେବ ଖାଲି ଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସୂଚନା ଅନୁସାରେ ବିଏନ୍ ହାଇସ୍କୁଲ ପୂର୍ବରୁ ଏକ ଗୁଣାତ୍ମକ ଶିକ୍ଷାନୁଷ୍ଠାନ ଭାବେ ଜିଲ୍ଲାରେ ପ୍ରତିଷ୍ଠା ଲାଭ କରିଥିଲା ବେଳେ ଏହି ବିଦ୍ୟାଳୟରୁ ହଜାର ହଜାର ଛାତ୍ରଛାତ୍ରୀ ଶିକ୍ଷା ଲାଭ କରି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବ୍ଡିଭିଜନ ହେଡ୍କ୍ୱାର୍ଟରରେ ଅବସ୍ଥିତ ବିଏନ୍ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା କାରଣରୁ ବିଦ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ କ୍ଲର୍କ ନଥିବା କାରଣରୁ ଅଫିସ କାର୍ଯ୍ୟ ମଧ୍ୟ ବାଧା ପାଉଛି। ସବୁଠୁ ଦୁଃଖ ବିଷୟ ହେଲା ଆନନ୍ଦପୁର ଉପଖଣ୍ଡରେ ସର୍ବପୁରାତନ ଶିକ୍ଷାନୁଷ୍ଠାନ ଯିଏକି ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ, ଏହି ବିଦ୍ୟାଳୟରୁ ହଜାର ହଜାର ସଂଖ୍ୟାରେ ପିଲା ପାସ୍ କରି ଦେଶ ବିଦେଶରୁ ଆରମ୍ଭ କରିକି ଆମ ରାଜ୍ୟରେ ବିଭିନ୍ନ ପଦପଦବୀ ରହିଥିଲା ବେଳେ ବିଭିନ୍ନ ରାଜନୀତିର ବି ଆଗଧର ମଙ୍ଗଳି ବି ବର୍ତ୍ତମାନ ସାଜିଛନ୍ତି କହିଲେ ଏହି ବିଦ୍ୟାଳୟରୁ ପାସ୍ କରିଥିବା ପିଲାମାନେ, ପ୍ରଶାସନ ସ୍ତରଠୁ ହେଉ, ଶିଳ୍ପପତି ହେଉ, ସବୁ ସ୍ତରରେ ଏହି ବିଦ୍ୟାଳୟର କୃତି ଛାତ୍ରମାନେ ମାନେ ଆଜି ବର୍ତ୍ତମାନ ମାନେ ସମ୍ମାନ ସୃଷ୍ଟି କରିଛନ୍ତି ଓଡ଼ିଶାରେ ଆମ ବିଦ୍ୟାଳୟରୁ ପାସ୍ କରିକି। ଦୁଃଖର ବିଷୟ ବର୍ତ୍ତମାନ ସରକାର ଏ ବିଦ୍ୟାଳୟରେ ଆଜିକି ଦୀର୍ଘ ଦିନ ହେଲା ଗୋଟେ ପ୍ରଧାନ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି, କ୍ଲର୍କ ନାହିଁ, ଯାହାଦ୍ୱାରା କି ସ୍କୁଲର କୌଣସି ଅଫିସିଆଲ କାର୍ଯ୍ୟ ହୋଇପାରୁନି, ଟିଚରମାନେ ଭାରି ହଇରାଣ ହେଉଛନ୍ତି। ରାତ୍ରି ଜଗୁଆଳ ପାଇଁ ପିଅନ ଯେଉଁ ଅଛି ପିଅନ ନାହିଁ, ପିଅନ ନଥିବା ଦ୍ୱାରା ସ୍କୁଲର ସଫା ସୁତୁରାଠୁ ଆରମ୍ଭ କରି ବହୁତ ବିଭିନ୍ନ ମାନେ କାର୍ଯ୍ୟ ବ୍ୟାହତ ହେଉଛି। ମୁଁ ତ ମାର୍ଚ୍ଚ ମାସରେ ଆମର ଯେଉଁ ପ୍ରଧାନ ଶିକ୍ଷକ ଟିକେଶ୍ୱର ବାହାରିଲା ରିଟାୟାର୍ଡ ପରେ ଏଇ ମାସେ ଦୁଇ ମାସ ହେଲା ଅତିରିକ୍ତ ଦାୟିତ୍ୱ ରହିଛି। ତାପରେ ଆମର ଏଠି କ୍ଲର୍କ ପୋଷ୍ଟ ଭେକେଣ୍ଟ ଅଛି, ପିଅନ ପୋଷ୍ଟ, ଆଉ କ୍ଲାସିକାଲ ଟିଚର, ଆଉ ସେ ବାବଦରେ ଆମେ ବି ଆମର ବିଓ ସାର୍ଙ୍କୁ ଜଣେଇଛୁ। ସାର୍ ବି ଏହାର ପଦବୀ ପୂରଣ କରିବା ପାଇଁ ମଧ୍ୟ ସାର୍ କହିଛନ୍ତି। ଆଉ ତାପରେ ଏଠି ପ୍ରଧାନ ଶିକ୍ଷକ ପଦବୀ ଭେକେଣ୍ଟ ଅଛି, ତେଣୁ ତୁରନ୍ତ ସମାଧାନ ଦିଗରେ ସାର୍ ଆମକୁ ବି ପ୍ରସ୍ତୁତି ଦେଇଛନ୍ତି। ଯେତେବେଳେ କ୍ଲର୍କ ରିକ୍ରୁଟମେଣ୍ଟ ହେବ ସେ ବି ପୂରଣ କରିବେ, ଆଉ ପିଅନ ବି ପୋଷ୍ଟ ଦେବେ, ଆଉ ଯେତେବେଳେ କ୍ଲାସ୍ ଟୁ ପ୍ରମୋସନ୍ ହେବ ସେଥିରେ ବି ସେ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସାର୍ ବି ସାର୍ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପୂର୍ବରୁ ଗର୍ଜାତ ରାଜ୍ୟ ଭାବେ ସଭିଙ୍କ ନିକଟରେ ଚିରପରିଚିତ ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀରେ ଓଡ଼ିଶାରେ ଘରେ ଘରେ ବାରିପଦା ଶ୍ରୀ ବଲ୍ଭଦ୍ରଜୀଉଙ୍କ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପ୍ରସିଦ୍ଧ। ଏହା ପୁରୀ ପରେ ସର୍ବପୁରାତନ ମନ୍ଦିର ଭାବେ 1975 ମସିହାରେ ଗଜପତି ମହାରାଜା ଏବଂ ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜଙ୍କ ତତ୍ତ୍ୱାବଧାନରେ ବାରିପଦାଠାରେ ଶ୍ରୀ ବଳଭଦ୍ରଜୀଉଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହାଛଡ଼ା ରାଜ୍ୟ ଶାସନ ସମୟରୁ ପ୍ରତିଷ୍ଠିତ ଏହି ମନ୍ଦିରରେ ମହାପ୍ରଭୁ
ପ୍ରଭୁଙ୍କ ନିର୍ଦ୍ଦେଶ ସମେତ ଆଜି ଯାଏଁ କେବେ ବି ନବକଳେବର ହୋଇନଥିବାରୁ ଆଜି ମଧ୍ୟ ମୂଳ ବିଗ୍ରହ ପୂଜା ପାଇଆସୁଛନ୍ତି, ଯାହାକି ସମଗ୍ର ବିଶ୍ୱରେ ଅଦ୍ୱିତୀୟ। ଏଣୁ ପୂର୍ବ ଇତିହାସକୁ ଦେଖି ବାରିପଦା ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମର୍ଯ୍ୟାଦାରୁ ବଞ୍ଚିତ ନ କରିବାକୁ ଅନୁରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ସକାଳୁ ସେବାୟତ ଓ ବୁଦ୍ଧିଜୀବୀମାନଙ୍କର ପଦଯାତ୍ରା ପୁଣି ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ସରକାର ଏହାକୁ ଧ୍ୟାନ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ପଦଯାତ୍ରା ପରେ ଦାବି କରାଯିବ ବୋଲି ପ୍ରକାଶ କରିଛନ୍ତି। ଆଜିର ପଦଯାତ୍ରା ଏ ସରକାର ଆମ ସହିତ ବିଭିନ୍ନ ପ୍ରକାର ଆଳ ଦେଖାଇ ବିଭିନ୍ନ ଖେଳ ଖେଳିଛନ୍ତି। ଆଜି ପର୍ଯ୍ୟନ୍ତ ମିଥ୍ୟା ପ୍ରତିଶ୍ରୁତି ଦେଇକି ବିଭିନ୍ନ ଗତଥର ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ ଦେଖା କରିଥିଲୁ, ସେଠି ଆମକୁ କହିଲେ ମିଡ଼ିଆ ସାମ୍ନାରେ କିଛି ନ କହିବା ପାଇଁ ବାରଣ କରିଥିଲେ। ଏସବୁ ଯେ ଖେଳ ଖେଳିକି ଆଜି ଏହିସବୁ ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଜି ବାଧ୍ୟ ହୋଇକି ଆମେ ଫେର ପଦଯାତ୍ରା କରୁଛେ। ସାରା ଓଡ଼ିଶାବାସୀ ଜାଣନ୍ତୁ ଯେ ଆମ ପ୍ରତି କେଉଁଭଳି ପ୍ରତାରଣା କରୁଛନ୍ତି ସରକାର। ନାଇଁ, ଗତଥର ଯେ 19 ତାରିଖ ଯେଉଁ ପଦଯାତ୍ରା କରିଥିଲେ ସେଥିରେ ଆମର ଯେ ଅଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି, ସେ ଯେଉଁ ପ୍ରତିଶ୍ରୁତି ଥିଲେ ସେ ପ୍ରତିଶ୍ରୁତି ସେ ପାଳନ କରିଛନ୍ତି। ସେ କହିଥିଲେ ଆମକୁ ନେଇକି ମୁଖ୍ୟମନ୍ତ୍ରୀ ସହିତ ଦେଖା ସାକ୍ଷାତ କରାଇ ଦେଇକି ଆପଣଙ୍କ କାମ କେମିତି ହେବ ସେ ସେତିକି କରିଦେବେ, ସେ ମଧ୍ୟ ସେଇଟା କରିଛନ୍ତି। କିନ୍ତୁ ତାପରେ ଆଇନ ମନ୍ତ୍ରୀଙ୍କ ପାଖରୁ ଯେଉଁ କାର୍ଯ୍ୟଟା ହେବା କଥା ସେ କାର୍ଯ୍ୟ ସବୁ ରହିଛି ସେରକମ, ଆଉ ସରକାରୀ କଳର ଅବହେଳା, ବିଭିନ୍ନ ଆଳ ଦେଖାଉଛନ୍ତି ଯେ ଆଜି ଇଲେକ୍ସନ୍ ଅଛି, କାଲି ଇଏ ଅଛି, ସିଏ ଅଛି, ବହୁତ ଇଏ ଅଛି, ତାପରେ କହିଲେ ଇଏ ପରେ କରିବା, ଆସେମ୍ବଲି ପରେ କରିବା, ଏଇରକମ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଆମେ ପାଉଛେ, ପ୍ରତାରଣା ପାଉଛେ। ଆମେ ଆଉ ସହିପାରୁନି ଆଜ୍ଞା, ଆମ ଦେହ ବି ଗୋଟେ ମଣିଷ ଆମେ, ତେଣୁ ଆମେ ବାଧ୍ୟ ହୋଇକି ଆଜି ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛେ ଯେ ଆମ ସରକାର ଆମ ପ୍ରତି କେଉଁଭଳି ଭାବେ ବ୍ୟବହାର କରୁଛନ୍ତି ପ୍ରତିବର୍ଷ, ଯେ ଆମେ କେତେ ଦିନ ଏମିତି କରୁଥିବା। ଆଉ ବାରିପଦା ବା ମୟୂରଭଞ୍ଜର ଦ୍ୱିତୀୟ ଶ୍ରୀକ୍ଷେତ୍ର ପୂର୍ବ ରାଜା ରଜଡ଼ର ଯେଉଁ ଶ୍ରୀ ଶ୍ରୀ ହରିଦେବ ମହାପ୍ରଭୁ ମନ୍ଦିରରୁ ଆମେ ପଦଯାତ୍ରାରେ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ, ତାର କାରଣ ଆଜିକୁ 4-5-10 ବର୍ଷ ହେଲାଣି ଆମେ ଚେଷ୍ଟା କରୁଛୁ ଏ ମନ୍ଦିରର ଉନ୍ନତି ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ହୋଇନାହିଁ। ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକ ଦେଉଳି ସ୍ଥିତ ରଘୁନାଥ କନିଷ୍ଠ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ ମେଧାବୀ ସମ୍ବୋଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ପରିଷଦ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟ ତରଫରୁ ସମ୍ବୋଧନା ଦିଆଯାଇଛି। ବିଜ୍ଞାନ ଓ କଳା ଶ୍ରେଣୀରେ ମୋଟ 14 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଅନୁଷ୍ଠାନର ସୁନାମକୁ ବଜାୟ ରଖିଥିବାରୁ ଅଧ୍ୟାପକ ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଜେନା ସଭାରେ ସଭାପତିତ୍ୱ କରିବା ସହ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ତରରେ କୃତି ଅର୍ଜନ କରି ବିଶ୍ୱବିଦ୍ୟାଳୟର ଗାରିମାକୁ ବଜାୟ ରଖିଥିବା ସମ୍ବୋଧନରେ ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସମୂହ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଅନେକ ସଂଖ୍ୟାରେ ମହିଳା ତଥା ପୁରୁଷ ଗ୍ରାମବାସୀ ନିଜ ନିଜର ସମସ୍ୟା ଓ ଅଭିଯୋଗ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଦେଇଥିଲେ। ପରିଶେଷରେ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧିକାରୀ ସୌମ୍ୟ ମିଶ୍ର, ବିଡିଓଙ୍କ ସହିତ ବରିଷ୍ଠ ସରକାରୀ ଅଧିକାରୀଗଣ ଉପସ୍ଥିତ ଥିଲେ। ଇ କମର୍ସ କମ୍ପାନୀ ଆମାଜନ୍ ଖୁବ୍ ଶୀଘ୍ର ଭାରତରେ ନିଜର ଫୁଡ଼ ଡେଲିଭରି ସେବା ଯୋଗାଇ ଦେବାକୁ ଯାଉଛି। ଫୁଡ଼ ଡେଲିଭରି ଆପ୍ ମଧ୍ୟରେ ସ୍ୱିଗି, ଜୋମାଟୋ, ଫୁଡ଼ ପାଣ୍ଡା ଏବଂ ଉବେରରେ ଆଉ ଏକ ନାଁ ସାମିଲ ହେବାକୁ ଯାଉଛି। ଆମାଜନ୍ ଏବେ ଏହି ଖାଦ୍ୟ ସେବା ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ କରୁଛି। ରିପୋର୍ଟ ମୁତାବକ ଚଳିତ ବର୍ଷ ଅକ୍ଟୋବର ଏବଂ ନଭେମ୍ବର ଦୀପାବଳି ବେଳକୁ ଆମାଜନ୍ ନିଜର ଫୁଡ଼ ଡେଲିଭରି ସେବା ଲଞ୍ଚ କରିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତରେ ଫୁଡ଼ ଡେଲିଭରି ସେବା ଲଞ୍ଚ କରିବା ପାଇଁ କମ୍ପାନୀ ନାରାୟଣ ମୂର୍ତ୍ତିଙ୍କର କଟମାରାନ୍ କମ୍ପାନୀ ସହ ମିଶି ଏହି ଯୋଜନା କରିବାକୁ ଯାଉଛନ୍ତି। କେଟମାରାନ୍ ଏଥିପାଇଁ ନୂଆ କର୍ମଚାରୀଙ୍କୁ ମଧ୍ୟ ଚାକିରି ଦେବା ଆରମ୍ଭ କରିଦେଇଛି। ତେବେ ଆମାଜନ୍ କେଉଁ କମ୍ପାନୀ ସହ ମିଶି କାମ ଆରମ୍ଭ କରିବ ଏ ନେଇ କୌଣସି ପ୍ରମାଣ ମିଳିନାହିଁ। ଅନ୍ୟପକ୍ଷରେ ଆଉ ଏକ ମିଡ଼ିଆ ଅନୁସାରେ ଆମାଜନ୍ ଭାରତର ଫୁଡ଼ ଡେଲିଭରି କମ୍ପାନୀ ଉବେର୍ ଇଟ୍ସକୁ କିଣିବା ପାଇଁ ଯୋଜନା କରିବାକୁ ଯାଉଛି। ଆମାଜନ୍ ଏନେଇ ଉବେର୍ ଇଟ୍ସ ସହ କଥାବାର୍ତ୍ତା ମଧ୍ୟ କରିଛି, କିନ୍ତୁ ଦୁଇ କମ୍ପାନୀ ଏହି କଥାକୁ ନେଇ ଅମଙ୍ଗ ରହିଛନ୍ତି। ରାଜ୍ୟରେ ଆଗାମୀ ସମୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାରେ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ ଓ ସୋନପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ 40-50 କିଲୋମିଟର ବେଗରେ ପବନ ବହିବାକୁ ନେଇ
उक्त जिलार बासिंदा को सतर्क सूचना जारी करा जायछि। एति सहित मत्स्यजीवी को समुद्र भितर को जिबाकु बारण मध्य करा जायछि। सेहिपरि पूर्णि 2 रु 4 तारिख मध्य रे राज्यर विभिन्न जिल्ला रे प्रबल वर्षा संभावना मध्य रहैछि। कोरापुट, कलाहांडी, मालकानगिरी, गजपति, गंजाम, सुंदरगढ़, मयूरभंज और बरगढ़ समेत मालकानगिरी, कोरापुट, नवरंगपुर, कलाहांडी, कंधमाल, पुरी, गंजाम और जगतसिंहपुर आदि जिले में प्रबल वर्षा संभावना रही भुवनेश्वर आंचलिक पाणिपाग विभाग पूर्वानुमान करछि। ओडिशा प्राइम बुलेटिन को एट रखुछ। अधिक खबर पाई लॉगिन करंतु हमर वेबसाइट www.headlinesodishatv.com रे। नमस्कार।